ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିବି ଆମର ଯେଉଁ ବି ପି ଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁ ଏରର୍ ଆସୁଛି, ନୂଆ ଏରର୍, ସିଟି ଏବଂ ଷ୍ଟେଟ୍ ସିଲେକ୍ଟ କରିହେଉନି, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ, ମୁଁ ବି ମଧ୍ୟ ହେଉଛି। ସେଥିପାଇଁ ଏବେ ଗୋଟେ କ'ଣ ହେଇଛି ନା ତାର ଟିକେ ଆମର ସଲ୍ଭ ହେଇଯାଇଛି, ସେଇ ଏରର୍ଟା ଟିକେ ସଲ୍ଭ ହେଇଯାଇଛି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେଇ ବିଷୟରେ। ସେଥିପାଇଁ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟା ଥିବ, କ୍ଲିକ୍ କଲା ପରେ ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚି ପାରିବ। ଏହାଦ୍ୱାରା ମୁଁ ବହୁତ ଖୁସି ହେବି। ଏଇଭଳି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ କତିକୁ ନେଇ ଆସିବି। ଚାଲନ୍ତୁ, ବେଶୀ ଡେରି ନକରି ଆମର ଏଇ ଟପିକ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ବହୁତ ରାତି ଅନିଦ୍ରା ହେଇକି ଏଇ ଭିଡ଼ିଓ କରୁଛି, ଆପଣ ଆକୁ ସପୋର୍ଟ କରିବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଓଡ଼ିଶା, ସେଇଟା କ'ଣ ଜାଣିଛନ୍ତି? ଏଇଟା ଆମ ଆଧାର କାର୍ଡ଼ ଯାହା ଲେଖା ହେଇଥାଏ, ସେଇଟା ହିଁ ଆସିଛି। ଆଧାର କାର୍ଡ଼ରେ ଡିଷ୍ଟ୍ରିକ୍ଟ ନାହିଁ ବୋଲିକି ଏଠୁ ଡିଷ୍ଟ୍ରିକ୍ଟ ଆସୁନି। ଡିଷ୍ଟ୍ରିକ୍ଟ ନାହିଁ କ'ଣ, ଆଧାର କାର୍ଡ଼ରେ ଡିଷ୍ଟ୍ରିକ୍ଟ ଅଛି ବୋଲି ଲେଖା ହେଇଛି, କିନ୍ତୁ ଏଠି ଡିଷ୍ଟ୍ରିକ୍ଟ କ'ଣ ପାଇଁ ଆସୁନି? ସେଇଟା କ'ଣ ହେଇଛି ନା, ଯେମିତି ଆଧାର କାର୍ଡ଼ରେ ଡିଷ୍ଟ୍ରିକ୍ଟଟା ଅପଡ଼େଟ୍ ହେଇନାହିଁ। ଲେଖା ହେଇଛି ସତ, କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ହିସାବରେ ଅପଡ଼େଟ୍ ହେଇନି, ଖାଲି ଲେଖି ଦେଇଛନ୍ତି ଟାଇପିଂରେ, ଯାହାଦ୍ୱାରା ଏଠି ଡିଷ୍ଟ୍ରିକ୍ଟଟା ଆସିବା କଥା, ସେଥିପାଇଁ ଡିଷ୍ଟ୍ରିକ୍ଟଟା ଆସୁନି। ବର୍ତ୍ତମାନ ଏରର୍ ଦ୍ୱାରା ସେ ଡିଷ୍ଟ୍ରିକ୍ଟକୁ ଆଉ ସିଲେକ୍ଟ କରି ହେବନି, ହେଲା କି? ତାପରେ ବି ଜଣ ଜଣଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଆସୁନି ଟୋଟାଲି। ତାକୁ ସିଲେକ୍ଟ କରିକି ଆଣିବାକୁ ପଡ଼ିବ। ଯେଉଁଟା ଆଗରୁ ସିଲେକ୍ଟ କରି ଆସୁଥିଲା, ବର୍ତ୍ତମାନ ଏରର୍ ଦ୍ୱାରା ସେଇଟା ସିଲେକ୍ଟ ହେଇପାରୁନି। ମଝିରେ ଯେଉଁ ଛୁଟି ରହିଥିଲା 3 ଦିନ, ସେ 3 ଦିନ ଯାକ ବିଶ୍ୱକର୍ମା ହେଇନଥିଲା। କ'ଣ ପାଇଁ ନା ଏଇ ଏରର୍ ପାଇଁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଏରର୍ଟା ମୁଁ ଜାଣିପାରିଲି କି, ଦେଖନ୍ତୁ, ଯଦି ଆଧାର କାର୍ଡ଼ରେ ସିଟି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଥାଏ, ମାନେ ସିଲେକ୍ଟ ହେଇଥାଏ, ଅପଡ଼େଟ୍ ହେଇଥାଏ, ସିଲେକ୍ଟ ତ ଅପଡ଼େଟ୍ ହେଇଥାଏ, ତେବେ କ'ଣ ହେବ ନା, ଯେତେବେଳେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ, ଫିଙ୍ଗର ପ୍ରିଣ୍ଟ ଦେବେ, ଦେଇସାରିଲା ପରେ ବାୟୋମେଟ୍ରିକ୍ ଯେଉଁଟା ଦେଲା ପରେ, ତାପରେ ଯେତେବେଳେ ଆସିଯିବ ତାଙ୍କ ଯେଉଁ ଫର୍ମଟା, ଫର୍ମ ଆସିଲା ପରେ ଦେଖିବେ ସେଠି ଷ୍ଟେଟ୍ ଏବଂ ସିଟି, ଡିଷ୍ଟ୍ରିକ୍ଟ ଯେଉଁଟା, ଯେଉଁ ସିଟି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଯଦି ଆସିଗଲା, ତାହେଲେ ସେଇଟା ହେଇଯିବ, ତାଙ୍କର ହେଇଯିବ। କ'ଣ ନା ବିଶ୍ୱକର୍ମା ଫର୍ମଟା ସବମିଟ୍ ହେଇଯିବ, କାରଣ ତାଙ୍କର ସେଇଟା ଅପଡ଼େଟ୍ ହେଇଯାଇଛି। ଆଉ ଯେଉଁମାନଙ୍କର ଆସୁନି ସେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ କିମ୍ବା ଖାଲି ଡିଷ୍ଟ୍ରିକ୍ଟ ଆସୁନି, ତାଙ୍କ ଜାଣିବ କି ତାଙ୍କ ଆଧାର କାର୍ଡ଼ ସେଇଟା ଅପଡ଼େଟ୍ ହେଇନାହିଁ, ଡିଷ୍ଟ୍ରିକ୍ଟ କି ଡିଷ୍ଟ୍ରିକ୍ଟ ଅପଡ଼େଟ୍ ହେଇନାହିଁ, ନହେଲେ ଯଦି ଷ୍ଟେଟ୍ ଆସୁନଥାଏ, ଷ୍ଟେଟ୍ ଅପଡ଼େଟ୍ ହେଇନାହିଁ। ଏଭଳି ଏରର୍ ଆସିଲେ ସେ ଜାଣିବ। ଏହି ଏରର୍ ସମୟରେ ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି ବିଶ୍ୱକର୍ମାରେ, ଆପଣ କ'ଣ କରିବେ ନା, ଆପଣ ଆଧାର କାର୍ଡ଼ ଆଗେ ମାରିକି ବାୟୋମେଟ୍ରିକ୍ ମାଇମେଟ୍ରିକ୍ ଦେଇସାରିଲା ପରେ ଦେଖିବେ, ଯଦି ଆପଣଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଯଦି ଆସିଯାଏ, ତାହେଲେ ଆପଣଙ୍କର ହେଇଯିବ ଏଇ ଫର୍ମଟା ସବମିଟ୍ ସକ୍ସେସଫୁଲି। ଆଉ ଯଦି ନ ଆସେ, ତାହେଲେ ଆପଣଙ୍କ ହେଇପାରିବନି। ଏରର୍ ଯେବେ ଠିକ୍ ହେବ, ତାପରେ ଆପଣଙ୍କର ହେଇପାରିବ। ମୁଁ ଆଜି ଅନେକ ଲୋକଙ୍କର ଏମିତି ଫର୍ମଟା ସକ୍ସେସଫୁଲି ସବମିଟ୍ କରିଛି। ଆଉ ଏମିତି ବି ଅନେକ ଲୋକ ଅଛନ୍ତି, ଯାହାଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ନାହିଁ, ଅପଡ଼େଟ୍ ହେଇନାହିଁ, ତାହାର ହେଇପାରିଲାନି। ଯଦି ଆପଣ ଭାବୁଛନ୍ତି ମିଛ, ତାହେଲେ ଆପଣ ନିଜେ କରିକି ଦେଖନ୍ତୁ ହେଉଛି କି ନାହିଁ। ମୁଁ ସେତେବେଳେ ସ୍କ୍ରିନ୍ ରେକର୍ଡ଼ିଂ କରିନଥିଲି, ମୁଁ ଭାବୁଥିଲି ହେବନି ବୋଲିକି, କିନ୍ତୁ ପରବର୍ତ୍ତୀ ସମୟରେ ହେଇଗଲା। ଯଦି କହିବେ, ଆପଣ କମେଣ୍ଟ କରନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଆଉ ଥରେ କରିକି ଦେଖେଇମି, କୌଣସି ଗୋଟେ ନୂଆ କଷ୍ଟମର କରିକି ଦେଖେଇମି। ଆପଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ରଖନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। କମେଣ୍ଟରେ ଆପଣ ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଏହାଦ୍ୱାରା ମୋ ପରିଶ୍ରମର ଫଳ ମୁଁ ପାଇପାରିବି। ଆଉ ଯଦି ଆପଣ କିଛି ସାହାଯ୍ୟ ନ କରିବେ କି କିଛି ସହାୟତା ନ କରିବେ, ତାହେଲେ ମୁଁ ଏଭଳିଆ ଭିଡ଼ିଓ ଆଗକୁ ବନେଇ ପାରିବିନି। କ'ଣ ପାଇଁ ନା ମୋ ମନୋବଳ ଭାଙ୍ଗିଯିବ। ସେଥିପାଇଁ ଆପଣ ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।